ଭୁବନେଶ୍ୱରରେ ବି ପାଣି ପଶିଲେ ମାଛ ଆଇଲେ ବି ଲୋକ ଖାଇବେ, ଝାଡ଼ା ବସିକି ଡେନାରୁ ସବୁ ଇଏ କରିବେ। ଆମେ କେମି କେମି ଖାଇବୁ ୟାକୁ ତୋଳି ହଉଛି କେତେ ଘଣ୍ଟା କହିଲେ ବସି କେତେ ସମୟ ବସି ତୋଳିବ ଆଉ ଦିନେ ମନା କରିବୁ ଖାଇବାକୁ ବୁଢ଼ୀମାନେ ବସିଥିବା ଦେଖି ନା ତାଙ୍କୁ ଦେଲେ ବାସ ଇଏ ମତେ ଲାଗୁନି ତୁ ଇଏ ବାଛି ଏ ଶାଗ ଦିନେ ଯିଏ ଖାଇବ ଆଣିବ ସେ ଆଉ ବାଛିବାକୁ ପଛରେ ମନ କରିବନି ଖାଇବା ପାଇଁ ଇଏକୁ ଆଉ ଆଣିବନି ଏତେ ଜଣ ବାଛ କି ପୋଖରୀ ଭିତରେ ପୋଖରୀ ବାହାରେ ଯୋଉ ମୁଣ୍ଡରେ ବିଲରେ ବି ଧାନ ବିଲ ମୁଁ ଦେଖିଛି ମାନେ ଆମ ଗାଁ ପାଖରେ ପିଲା ଯାଆନ୍ତି ନା ଆଣିବା ପାଇଁ ଏଇଦିନ ଯୋଉ କଣ କହିଲ ଯୋଉ ହେଇଥିବ ପାଣି ଥିବା ଜାଗାରେ ହୁଏ ଟିକି ମାଛ ଧର ମଙ୍ଗଳ ମାଛ ନା ଏବେ ଧରିଥିବେ ଲୋକମାନେ ପାଣି ଫୁଲ ଅଛି ନା ସବୁ ତମ ଗାଁରେ ପାଣି ଫୁଲ ଅଛି ଧରିବେ ଲୋକମାନେ ନା ସେ ଭୁବନେଶ୍ୱରରେ ବି ପାଣି ପଶିଲେ ମାଛ ଆଇଲେ ବି ଲୋକ ଖାଇବେ ଝାଡ଼ା ବସିକି ଡେନାରୁ ସବୁ ଇଏ କରିକିରି କାଲିନା ପାଣି ଛାଡ଼ିକିରି ଭୁଆ ଆସିଥିବ ଇଏ କରିବେ
Terima kasih.